ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରୀଲାଲ ସ୍ୱାଗତ କରୁଛି ଆମର ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫର୍ଗେଟ୍। ଦର୍ଶକ ବନ୍ଧୁ, ଗାନ୍ଧୀ ଜୟନ୍ତୀ ଠାରୁ 5ଟି ସହରରେ ପଲିଥିନକୁ ନିଷିଦ୍ଧ କରାଯାଇଥିଲା ଏବଂ 2 ଅକ୍ଟୋବର ଠାରୁ 1 ନଭେମ୍ବର ଯାଏ ପୁରା 1 ମାସ ଏହି ନିଷେଧାଦେଶକୁ କୋହଳ କରାଯାଇଥିଲା। କିନ୍ତୁ ଆମ ଲୋକମାନେ ପଲିଥିନ ସହିତ ଏତେ ମାତ୍ରାରେ ଜଡ଼ିତ ଯେ ସହଜରେ ପଲିଥିନକୁ ଫର୍ଗେଟ୍ କରିପାରୁନାହାନ୍ତି, ତାରି ଉପରେ ଆମର ଏହି ଆଲୋଚନା। ଏହି ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ, ଆସନ୍ତୁ ତାଙ୍କ ସହିତ ଦେବତ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ହଁ, ସ୍ୱାଗତ ତ ସ୍ୱାଗତ। ଆଚ୍ଛା, ଆପଣ ଜଣେ ଗ୍ରୋସରୀ ବେପାରୀ, ଜଣେ ଗ୍ରୋସରୀ ବେପାରୀ ହିସାବରେ କହିଲେ ସରକାରୀ ସ୍ତରରେ ଏଇ ଯୋଉ ପଲିଥିନ ଉପରେ ନିଷିଦ୍ଧ ଘୋଷଣା କରାଯାଇଛି, ତା ଉପରେ ଆପଣଙ୍କର ମତ କ'ଣ? ମୋ କହିବା କଥା, ପଲିଥିନ ଆମ ଜୀବନକୁ ପୁରା ଘାଣ୍ଟି ଦେବା ପର୍ଯ୍ୟନ୍ତ ଏମାନେ କରୁଥିଲେ। ନାଇଁ ନାଇଁ, ସେତେବେଳେ ଜଣାଗଲା ଯେ ପଲିଥିନ ଆମ ପରିବେଶ ପାଇଁ କ୍ଷତିକାରକ, ସେତେବେଳେ ପଦକ୍ଷେପ ନିଆଗଲା। ଏମିତି ପଦକ୍ଷେପ ନିଆଯାଏ କୁଆଡୁ କିଛି ନଥିବ, ହଠାତ୍ ଗୋଟେ ବୈଠକ କରିଦେଇକି କ'ଣ ନା ପଲିଥିନ ନିଷିଦ୍ଧ। ଏମିତି ଆମେ ବହୁତ ଦିନ ହେଲା ଶୁଣୁଛୁ। 2-3 ବର୍ଷ ତଳେ ଥରେ କହିଲେ ପଲିଥିନ ଯିଏ ରଖିବ କି ବିକ୍ରି କରିବ ସିଏ BMC ପାଖରେ ପଞ୍ଜୀକରଣ କରେଇବ। ଏକଥା ତ ଆମେ ଜାଣିଥିଲୁ। ପୁଣି ଥରେ ନିଷ୍ପତ୍ତି ନେଲେ କହିଲେ ଲୋକମାନଙ୍କୁ ସଚେତନ କରେଇବେ, ପୁଣି କହିଲେ ପଲିଥିନ ନିଷେଧ ପାଇଁ ସଚେତନତା ରଥ ବୁଲିବ। ମୁଁ ତ ଦେଖୁଛି କୋଉଠି ରଥ ବୁଲୁଛି, ରଥ କାହିଁ ନା ପଥ କାହିଁ, ପୁଣି କହିଲେ ସେଲିବ୍ରିଟି ମାନଙ୍କ ଦ୍ୱାରା ସଚେତନ କରାଯିବ। ତାମାନେ ଆପଣ କଣ କହୁଛନ୍ତି? ମୋ କହିବା କଥା ଯେ ପଲିଥିନ ବ୍ୟବହାର କରି କରିକି ଲୋକମାନେ ପୁରା ପଲିଥିନିଆ ହେଇଯାଇଛନ୍ତି। ପଲିଥିନ ଠାରୁ ତାଙ୍କୁ ଦୂରେଇବା ପାଇଁ ସେମିତି ଆଖିଦୃଶିଆ ପଦକ୍ଷେପ ନେଲେ ହବ ନା, ଏମିତି ସହଜରେ ହେଇଯିବ? 2 ଅକ୍ଟୋବର କହିଲେ ପଲିଥିନ ନିଷିଦ୍ଧ, ତା ପରଦିନ ପେପରରେ ବାହାର କରିଦେଲେ 1 ନଭେମ୍ବର କୋହଳ। 1 ନଭେମ୍ବର ହେଇଗଲା, ତଥାପି ଆପଣ ପଲିଥିନ ରଖୁଛନ୍ତି? 2 ଅକ୍ଟୋବର ନିଷିଦ୍ଧ କରିଦେଲେ ତାପରେ 1 ନଭେମ୍ବର କୋହଳ ରହିଲା ବୋଲି କହିଦେଇକି ଚୁପ ହେଇକି ବସିଗଲେ। ଆଉ କଣ କରିଥାନ୍ତେ? ତାର ବିକଳ୍ପ କଥା କିଛି ଚିନ୍ତା କଲେ କି? ବିକଳ୍ପ ପୁରା କପଡା ବ୍ୟାଗ ବାହାରିଛି, ସେଗୁଡା ପୁରା ପଲିଥିନ ଠାରୁ ବହୁତ ଅଧିକ ପଡୁଛି, ଲୋକ ମୋତେ କିଣିବାକୁ ମଙ୍ଗୁ ନାହାନ୍ତି। ଆଉ ଲୋକ ରଖିଦିଅନ୍ତୁ, ସେଥିରେ ଆପଣଙ୍କର କଣ ଅସୁବିଧା? ଭଲ କହୁଛ, ଆଉ ଲୋକ ନ କିଣିଲେ ଆମେ ଜିନିଷ ବିକିବୁ କେମିତି? ଲୋକ ଯେମିତି ଆଗରୁ ବ୍ୟାଗ ଧରୁଥିଲେ ସେମିତି ବ୍ୟାଗ ଧରିକି ଦୋକାନକୁ ଆସିବେ କାହିଁ? ଲୋକ କଣ ସେତିକି ସଚେତନ ହେଲେଣି? ନାଇଁ, ଆପଣ କଣ କହୁଛନ୍ତି, କେମିତି ତାହେଲେ ସଚେତନ ହେବେ? ତାଙ୍କୁ ସଚେତନ କରାଇବା ଦାୟିତ୍ୱ BMC ର, ସେତିକି କରିନି ହଠାତ୍ ଆସିକି ଚଢ଼ଉ କରିଦବ। ଏବେ ତ BMC ଖାଲି ଚଢ଼ଉ କରି ଜବତ କରୁଛି, କିନ୍ତୁ ଜରିମାନା ତ ଆଦାୟ କରିନି। କେମିତି ଆଦାୟ କରିବେ? ଜରିମାନା ଆଦାୟ କରିଦେବାଟା କଣ ଏତେ ସହଜ ପଡ଼ୁଛି ନା କଣ? କିନ୍ତୁ BMC ବର୍ତ୍ତମାନ ଗୋଟିଏ ସପ୍ତାହ ପାଇଁ ସଚେତନ କରୁଛି, ତାପରେ କିନ୍ତୁ ଜରିମାନା ଆଦାୟ କରିବ। ଖାଲି ଏଇ କ୍ୟାରି ବ୍ୟାଗ ବନ୍ଦ କରିଦେଲେ ସମାଧାନ ହେଇଯିବ? ଆଉ କଣ କରାଯିବ ବୋଲି ଆପଣ ତାହେଲେ କହୁଛନ୍ତି? ମୁଁ କହିବି କେ ହୋ, ଏଇଟା ପୁରା ଜଳଜଳ ହେଇକି ଦେଖାଯାଉଛି। କଣ ଜଳଜଳ ଦେଖାଯାଉଛି? ମୁଁ ସିନା ପଲିଥିନରେ ପୁରେଇକି ଜିନିଷ ଦେବିନି, ମୋ ଦୋକାନରେ ଆଉ ଯେତେ ଜିନିଷ ରହିଲା ସବୁ ଗୁଡାକୁ ପୁରା ପଲିଥିନ, କ୍ଷୀର ପ୍ୟାକେଟ ପଲିଥିନ, ବିସ୍କୁଟ ପ୍ୟାକେଟ ପଲିଥିନ, ମଇଦା ସୁଜି ଅଟା ତେଲ ମସଲା ଖଟା ପଲିଥିନ ନୁହେଁ କୋଉଟା,
ବରଂ କ୍ୟାରି ବ୍ୟାଗ ନଷ୍ଟ ହେଇଯିବ, ହେଲେ ଜିନିଷ ଯୋଉଥିରେ ପ୍ୟାକିଂ ହଉଛି ସେ ଜରି ନଷ୍ଟ ହବନି, ସିଏ କାଳ କାଳ ଧରିକି ପଡିକି ରହୁଛି, ତାକୁ ବନ୍ଦ କରୁନାହାନ୍ତି? ହଁ, ତାପରେ ପଦକ୍ଷେପ ନବା କଥା। ମଝିରେ ଗୁଟୁକା ଉପରେ ଚଢ଼ଉ କରିଦେଲେ, ତାପରେ ଗୁଟୁକା ସବୁ ପେପରରେ ପ୍ୟାକିଂ ହେଇକି ଆସିଲା, ତାପରେ ଯଥା ପୂର୍ବଂ ତଥା ଖାଲି ଗୁଟୁକା ଜରିରେ ପରିବେଶନ ନଷ୍ଟ ହେଇଯାଉଛି। ଆଚ୍ଛା ଆଚ୍ଛା, ତେଣୁ ଦର୍ଶକ ବନ୍ଧୁ ଆପଣ ମାନେ ବି ଜାଣିଲେ ୟାଙ୍କର ବି ଇଚ୍ଛା ପଲିଥିନ ମୁକ୍ତ ପରିବେଶ ଗୋଟେ ଗଢିବାର, ଯେଉଁ ପଲିଥିନ ଆମ ଜୀବନକୁ କରିସାରିଲାଣି ସରକାର। ତେଣୁ ହେ ସରକାର, ଗ୍ରାହକଙ୍କୁ ଆଗେ ସଚେତନ କର, ଲଗାଇ ପୋଷ୍ଟର ବ୍ୟାନର, ଆଉ ସମସ୍ତ ସାମଗ୍ରୀ ପଲିଥିନ ମୁକ୍ତ କରିବାକୁ ଟିକେ ଚେଷ୍ଟା କର। ଦେଖ ଖବର ରଖ, ନଜର ତ ନଜର।